ପୃଷ୍ଠରେ ଚିର ଆନନ୍ଦମୟ ଏକ ସ୍ୱର୍ଗ ରାଜ୍ୟ ପ୍ରତିଷ୍ଠାର ନିର୍ଭର ପ୍ରତିଶ୍ରୁତି। ଏ ବର୍ଷ 2020ରେ ଅପ୍ରେଲ 24 ମାଙ୍କର ଶେଷ ଥର ଲାଗି ପଣ୍ଡିଚେରୀ ପ୍ରତ୍ୟାବର୍ତ୍ତନର 100ତମ ବାର୍ଷିକୀ ଥିଲା। ଆରମ୍ଭରୁ ଅପ୍ରେଲ 24 ଏକ ଦର୍ଶନ ଦିବସ ନଥିଲା। ଶ୍ରୀ ଅରବିନ୍ଦ ସ୍ୱଦେହରେ ଥିଲାବେଳେ 3ଟି ଦର୍ଶନ ଦିବସ ଆଶ୍ରମରେ ଥିଲା। ଫେବୃଆରୀ 21 ମାଙ୍କ ଜନ୍ମଦିନ, ଅଗଷ୍ଟ 15 ଶ୍ରୀ ଅରବିନ୍ଦଙ୍କ ଜନ୍ମଦିନ ଓ ନଭେମ୍ବର 24 ମା ଓ ଶ୍ରୀ ଅରବିନ୍ଦଙ୍କ ଅଧିମାନସ ସିଦ୍ଧି ଦିବସ। 1938 ମସିହା ନଭେମ୍ବର 24 ତାରିଖରେ ଦର୍ଶନ ପାଇଁ ସମସ୍ତେ ବାହାରିଥିଲା ବେଳେ ଖବର ମିଳିଲା ଯେ ଦର୍ଶନ ହେବ ନାହିଁ। କାରଣ ପୂର୍ବ 23/11/38 ରାତିରେ ଶ୍ରୀ ଅରବିନ୍ଦ ଚିଠିପତ୍ରର ଉତ୍ତର ଦେଇ ସାରି ଚଉକିରୁ ଉଠିଲା ପରେ ବ୍ୟାଘ୍ର ଚର୍ମ ସହିତ ସଂଯୁକ୍ତ ଏକ ବ୍ୟାଘ୍ର ମୁଣ୍ଡକୁ ଝୁଣ୍ଟି ପଡ଼ିଗଲେ। ଫଳରେ ତାଙ୍କ ଡାହାଣ ଆଣ୍ଠୁ ଉପରକୁ ଥିବା ହାଡ଼ ଭାଙ୍ଗିଗଲା। ସନ୍ଧ୍ୟାବେଳେ ଶ୍ରୀମା ଏକାକୀ ମେଡିଟେସନ ହଲରେ ଦର୍ଶନ ଦେଲେ। 1938 ନଭେମ୍ବର 24। ତାଙ୍କ ଦିବ୍ୟ କରୁଣା ସମସ୍ତଙ୍କ ବିଷାଦକୁ ଧୋଇ ଦେଇ ପାରିଥିଲା। 1939 ଫେବୃଆରୀରେ ମଧ୍ୟ ଦର୍ଶନ ସମ୍ଭବ ହୋଇପାରିଲାନି। କାରଣ ଶ୍ରୀ ଅରବିନ୍ଦ ଗୋଡ଼ ଠିକ ହେଇନଥିଲା। ଏ ଦୁଇଟି ବ୍ୟତିକ୍ରମ ପରେ ନଭେମ୍ବର 24 ଓ ଫେବୃଆରୀ 21 ସ୍ଥିର ହେଲା 24 ଅପ୍ରେଲ ମାଙ୍କ ଶେଷ ଥର ପଣ୍ଡିଚେରୀ ଆଗମନ ଦିବସରେ ଦର୍ଶନ ହେବ। ନୂଆକିରି ଦର୍ଶନ ଆରମ୍ଭ। ତେଣୁ 1939 ଅପ୍ରେଲ 24 ଠାରୁ ଏହି ଦିବସ ଏକ ଦର୍ଶନ ଦିବସ ରୂପେ ଆଶ୍ରମରେ ପାଳିତ ହୋଇଆସୁଛି। ଏହି ପରିପ୍ରେକ୍ଷୀରେ ମନେ ପଡ଼େ 1910 ଅପ୍ରେଲ 4 ଅପରାହ୍ନ 4ଟାରେ ମଧ୍ୟ ଶ୍ରୀ ଅରବିନ୍ଦ ପଣ୍ଡିଚେରୀ ଆସି ଆଉ ଫେରି ନାହାନ୍ତି। ଶ୍ରୀ ଅରବିନ୍ଦଙ୍କର ଏହି ପଣ୍ଡିଚେରୀ ଆଗମନ ଦିବସ ଉପଲକ୍ଷେ 1938 ମସିହାରେ ମା ଏକ ପେନସିଲରେ ଲେଖିଥିଲେ, The 4th April is the ashram new year. The 4th April is the ashram new year, date of Sri Aurobindo's arrival in Pondicherry 28 years ago. ଅପ୍ରେଲ 4 ଆଶ୍ରମର ନୂଆ ବର୍ଷ। ଯେଉଁ ତାରିଖରେ ଶ୍ରୀ ଅରବିନ୍ଦ 28 ବର୍ଷ ତଳେ ପଣ୍ଡିଚେରୀରେ ପଦାର୍ପଣ କରିଥିଲେ। କାରଣ ମା ଏ କଥା କହିଥିଲେ 28 ବର୍ଷ ପରେ 1938ରେ କହିଥିଲେ। ତେଣୁ ଅପ୍ରେଲ 4 ଶ୍ରୀ ଅରବିନ୍ଦ ଶ୍ରୀ ଅରବିନ୍ଦ ଆଶ୍ରମର ନୂଆ ବର୍ଷ ବୋଲିକି ଧରାଯାଏ। ଆଜି ମାଙ୍କର ଏଇ ଯୋଉ ମାଙ୍କର ପ୍ରଥମ ଆଗମନ ଆଉ ଶେଷ ଥର ଲାଗି ପଣ୍ଡିଚେରୀ ଆଗମନର ଏଇ ଉତ୍ସବରେ, ଏଇ ଆଲୋଚନା ସଭାରେ ପରମା ଜନନୀ ସାବିତ୍ରୀ ରେ ଅଶ୍ୱପତିଙ୍କୁ ଦେଇଥିବା ପ୍ରତିଶ୍ରୁତି କଥା ମନେ ପଡ଼େ। ଓ strong forerunner, I have heard thy cry. One shall descend and break the iron law, change nature's doom by the lone spirit's power. All mights and greatnesses
shall join in her. She shall bear wisdom in her voiceless bosom. Strength shall be with her like a conqueror's sword. And from her eyes the eternal's bliss shall gaze. A seed shall be sown in death's tremendous hour. A branch of heaven transplant to human soil. Nature shall overleap her mortal step. Fate shall be changed by an unchanging will. Fate shall be changed by an unchanging will. Book 3, Canto 4, page 346. ତାର ଓଡ଼ିଆ ଏମିତି ହେଇପାରେ। ହେ ବୀର ଅଶ୍ୱପତି କହୁଛନ୍ତି ଦିବ୍ୟ ଜନନୀ, ହେ ବୀର ଅଗ୍ରଦୂତ, ଶୁଣିଛି ମୁଁ ପ୍ରାର୍ଥନା ତୁମର। ହୋଇ ଅବତୀର୍ଣ୍ଣ ଜଣେ ଭାଙ୍ଗି ଦେବେ ଲୁହାର ବିଧାନ। ଏକକ ଆତ୍ମାର ବଳେ ଲଙ୍ଘିବେ ସେ ପ୍ରକୃତି ଶାସନ। ଠୁଳ ହେବ ତାଙ୍କ ମଧ୍ୟେ ସର୍ବଶକ୍ତି ସକଳ ମହିମା। ବହନ କରିବେ ସେ ପରାଜ୍ଞାନ ନିଶବ୍ଦ ହୃଦୟ। ବିଜୟୀ କୃପାଣ ସମ ତାଙ୍କ ମଧ୍ୟେ ଶକ୍ତି ଆଶ୍ରା ନେବ। ନୟନୁ ତାଙ୍କର ବିଚ୍ଛୁରିତ ହେଉଥିବ ଶାଶ୍ୱତ ଆନନ୍ଦ। ମୃତ୍ୟୁର କରାଳ କାଳେ ବୀଜଟିଏ ହୋଇବ ବପନ। ସରଗର ଡାଳଟିଏ ମରତରେ ହୋଇବ ପୃଥିତ। ମର୍ତ୍ତ୍ୟ ପାବଚ୍ଛକୁ ଡେଇଁ ଚାଲିବ ପ୍ରକୃତି। ଦୁର୍ବାର ସଂକଳ୍ପ ଏକ ଟାଳିଦେବ ଅଟଳ ନିୟତି। ଦୁର୍ବାର ସଂକଳ୍ପ ଏକ ଟାଳିଦେବ ଅଟଳ ନିୟତି। ଏହି ପ୍ରତିଶ୍ରୁତି ଦିବ୍ୟ ଜନନୀ ଦେଇଛନ୍ତି ଅଶ୍ୱପତିଙ୍କୁ, ଯାହା ଫଳରେ ପୁଣି ଆରି ଏହି କାର୍ଯ୍ୟ ପୂରଣ ଲାଗି ସାବିତ୍ରୀଙ୍କ ଚେତନା ଅବତରଣ କରିଛି। ଏସବୁ ସାବିତ୍ରୀଙ୍କର ଚେତନା ଅର୍ଥ ମାଙ୍କର ଏକ ଅଂଶ। ତେଣୁ ଏସବୁ କାର୍ଯ୍ୟ ମା କରିବେ। ଆଜି ଏତିକି ସମୟ ହେଇଗଲାଣି। ଆଉ ଆରଥରକୁ ଆମେ ସେଇ ଅଗ୍ନି ପରୀକ୍ଷାକୁ ଆହ୍ୱାନ କରିବା। This session is no longer being recorded. Om